ଆଜି ଯେହେତୁ ରବିବାର ଅଛି, ମା ଝିଅ ଦୁଇ ଜଣ ଯାକ ବାହାରି ପଡିଲୁ ବୁଲିବା ପାଇଁ। ବ୍ଲୁ କଲରର ଡ୍ରେସ ଖଣ୍ଡେ ଖଣ୍ଡେ ପିନ୍ଧି ଗାଡିରେ ବସିକିରି ଚାଲିଲୁ। ହେଲେ ମୋର ଏ ଖୁସି କଣ ଏ ଟ୍ରାଫିକ ଟା ସହି ପାରୁଛି? ଲମ୍ବା ଲାଇନ ଟେ କରେଇ ଛିଡା କରେଇ ଦବ ନା। ଆଉ ଏ ଜାଗାଟିକୁ ମୁଁ ବହୁତ ଥର ଆସିଲାଣି। କହିଲ ଦେଖି ସାଙ୍ଗମାନେ, ଏ ଜାଗାଟିର ନାମ କଣ? ଗାଁ ଗହଳିରେ ରହୁଥିବା ଲୋକମାନଙ୍କୁ ଏ ଜାଗାଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଗାଁର ପରିବେଶ ଆଉ ପିଲାଦିନର ସେ ଦିନ ଗୁଡ଼ିକୁ କେହି କେବେ କଣ ଭୁଲି ପାରିବେ? ଚାଳ ଛପର ଘର, ଚକି, ଶିଳ ଆଉ କମ୍ଭାର ଶାଳ, କେତେ କଣ ଏଠାରେ ଅଛି। ଏ ଜାଗା ଭିତରକୁ ଥରେ ପଶି ଆସିଲେ ନିଶ୍ଚିନ୍ତ ଭାବରେ ଗାଁ ପରିବେଶ ଭଳିଆ ଲାଗିବ। ମା ଝିଅ ଦୁଇ ଜଣ ଯାକ କିଛି ଫଟୋ ଉଠେଇଲୁ ଆଉ ଭିଡିଓ ବନେଇକିରି ସେ ଜାଗାରୁ ପଳେଇ ଆସିଲୁ। ପିଲାଦିନେ କେଉଁମାନେ ବଳଦ ଗାଡିରେ ବସିଛ, ସିଓର କମେଣ୍ଟ କରିବ। ଆଉ ବଳଦ ଗାଡିକୁ କଣ କୁହନ୍ତି, ସେଇଟା ବି କହିବ। ଦେଖିବା କେତେ ଜଣ ମନେ ରଖିଛନ୍ତି ଆଉ କେତେ ଜଣ ଭୁଲି ଯାଇଛନ୍ତି। ସେଇ ବଳଦ ଗାଡିରେ ପିଲାମାନଙ୍କୁ ବସେଇ ଦେଇଥିଲୁ ଆଉ ସେମାନେ ବହୁତ ଏନ୍ଜୟ କରିଥିଲେ। ସେମାନେ କଣ ଆକୁ ବୁଝିପାରିବେ ସତରେ ବଳଦ ଗାଡି ବୋଲି? ସେମାନେ ଖେଳନା ଭାବିକିରି ଖେଳୁଛନ୍ତି। କିଛି ଜାଗା ବୁଲିଲୁ ଆଉ କିଛି ଜାଗା ବୁଲି ବି ପାରିଲୁନି। ହଁ ସାଙ୍ଗମାନେ, ଏଠାରେ ହସ୍ତଶିଳ୍ପ ନା ବହୁତ ପ୍ରକାରର ଦେଖିବାକୁ ପାଇବେ। ଘର ସଜେଇବା ପାଇଁ ବହୁତ ବଢିଆ ବଢିଆ ଜିନିଷ ପତ୍ର ଏଠାରେ ମିଳେ। ଯେବେ ବି ଆସିବେ, ସାଙ୍ଗରେ ଧରିକି ଯିବେ। ମୁଁ ବି କିଛି ଜିନିଷ କିଣିକିରି ଆସିଲି। ମୁଁ ଯେଉଁ ବାଟେ ବାଟେ ଯାଇଥିଲି, ସେଇ ବାଟେ ବାଟେ ହିଁ ଫେରିଲି। ଘରେ ପହଞ୍ଚିଲେ ତ ଭୋକ ପେଟକୁ ନିଶ୍ଚିନ୍ତ ଭାବରେ ଡାକିବ। ଭୋକକୁ ଆଖି ଆଗରେ ବିରିୟାନୀ, ଏଇ ଆନନ୍ଦ ଠାରୁ ଆଉ ଆନନ୍ଦ ଅଛି? ପେଟର 2 ଇଞ୍ଚ ଉପରକୁ ଖାଇ ଆନନ୍ଦରେ ଚାଲିଲି ଶୋଇବା ପାଇଁ। ଶେଷରେ ଏତିକି କହିବି, ଆପଣମାନେ ବହୁତ ଭଲରେ ରୁହନ୍ତୁ। ମନ ଦୁଃଖ ନ କରିକିରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଟିକେ ହସି ଦିଅନ୍ତୁ।